ଆମେ ପ୍ରତ୍ୟେକ ଦୈନିକ ଗୋଟିଏ ଲେଖେ ସିଟିଂ କରିବା ପାଇଁ କଥା ହେଇଛି, ଯେଉଁଟାକି ଆଜିଠୁ 29ରୁ ଆରମ୍ଭ ହୋଇଛି ଆଉ 7 ତାରିଖରେ ଯାଇକରି ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ର ବ୍ୟବସ୍ଥା ଅଛି, କୋଶ୍ଚିନ୍ ଠିକ୍ ଟାଇମ୍ରେ ପଡ଼ିଛି। ଶିକ୍ଷକମାନଙ୍କର ଯାହା ମତ ଥିଲା କୋଶ୍ଚିନ୍ ପେ ଆଜି ଇଂଲିଶ ପେପର ଯେଉଁ ଅଛି, ନିଶ୍ଚିନ୍ତ ଭାବରେ ପିଲାମାନେ ଭଲ ରେସ୍ପଣ୍ଡ କରୁଛନ୍ତି, ଯେଉଁ ଲେଖୁଛନ୍ତି ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଶୃଙ୍ଖଳାର ସହିତ 7 ତାରିଖରେ ନିଶ୍ଚିତ ଭାବରେ ପରୀକ୍ଷା ସରିବ। ଆଉ ହିଟ୍ ୱେଭ୍ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା ସେ ଆରେଞ୍ଜମେଣ୍ଟ ସବୁ ହୋଇଛି, ପାଣିର ବ୍ୟବସ୍ଥା କରାହୋଇଛି, ଓଆର୍ଏସ୍ ମଧ୍ୟ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ରଖାହୋଇଛି, ଆବଶ୍ୟକୀୟ ବନ୍ଦୋବସ୍ତ ସବୁ ହୋଇଛି। ଆଉ କୋଚିଂ ଟାଇମ୍ରେ ପହଞ୍ଚିଛି, ପିଲାମାନେ ଟାଇମ୍ରେ ପରୀକ୍ଷା ଆରମ୍ଭ କରିଛନ୍ତି ଏବଂ ଭଲ ପିଲାମାନେ ମଧ୍ୟ କରିବେ ଏ ଆଶା ମୋର ଅଛି। ପିଲାମାନେ ବିନା ଚାପରେ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷା ଫଳ ପିଲାମାନଙ୍କର ନିଶ୍ଚିନ୍ତ ଭଲ ହେବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କଥା। ଛୁଟି ଜିନିଷ ଅଧିକ ରହିଛି, ଆମେ ଏ ସମ୍ପର୍କରେ ମୁଁ ଗତକାଲି ଆପଣମାନେ ଯେତେବେଳେ ମୋତେ ପଚାରିଥିଲେ ମୁଁ କହିଥିଲି ଆମର 30 ପର୍ଯ୍ୟନ୍ତ ରହୁଛି, 1 ତାରିଖ ତ ରବିବାର ପଡ଼ୁଛି, ଆମେ ନିଶ୍ଚିନ୍ତ ଭାବରେ 2 ତାରିଖରେ ଆମ ସ୍କୁଲ ଖୋଲିବା ପାଇଁ କାର୍ଯ୍ୟକ୍ରମ ଅଛି, ଏହା ଭିତରେ ଆମେ ନିଶ୍ଚିନ୍ତ ଭାବରେ ପରାମର୍ଶ ନେବୁ ଯେ ହିଟ୍ ୱେଭ୍ର କ'ଣ ସ୍ଥିତି ରହୁଛି, ଆମେ ଏ ସମ୍ପର୍କରେ ବିଚାର କରି ଯାହା ନିଷ୍ପତ୍ତି ନେବା କଥା। ଆରେ